জয় শ্রীরাম, জয় শ্রীরাম। হচ্ছে ଶ୍ରୀ ଶ୍ରୀ ହନୁମାନ ସଙ୍କଟ ମୋଚନ ସାହି ପରିକ୍ରମା କରୁଛନ୍ତି। ଉପରୁ ପଳେଇଲା ଥାଉ ସେଇଠି ଥା। ବର୍ତ୍ତମାନ ଏଠି ସାହି ପରିକ୍ରମା କରୁଛନ୍ତି, ଘର ଘର ଭୋଗ ଖାଉଛନ୍ତି। ଜୟ ଶ୍ରୀ ମହାବୀର ହନୁମାନ। ଏଠି ଦେଖନ୍ତୁ ମହାପ୍ରଭୁ ଆସିଲେ, ମହାପ୍ରଭୁ ଆସିଲେ ଏଠି। ହରି ବୋଲ ହରି ବୋଲ ହରି ବୋଲ। ଜୟ ଶ୍ରୀରାମ। ବର୍ତ୍ତମାନ ମୁଖା ମେଲଣ ଷ୍ଟାର୍ଟ ହେଇଯାଇଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଶ୍ରୀରାମ। ରାଜସ୍ଥାନରୁ ଆସିଛନ୍ତି ଜୟ ଶ୍ରୀରାମ ହନୁମାନ, ବାହୁବଳୀ ହନୁମାନ ଦେଖିପାରୁଥିବେ। ଜୟ ଶ୍ରୀରାମ। ଦେଖିବ ଆଉ ଦେଖିବ କଣ? କହିଦେ ଜୟ ଶ୍ରୀରାମ କହିଦେ। ହଁ ଜୟ ଦେଖିପାରୁଥିବେ ଶଗଡ଼ିଆ ସାହି ହନୁମାନ ମନ୍ଦିର ମୁଖା ମେଲଣ ପ୍ରସିଦ୍ଧ ରାଣୀହାଟ ଶଗଡ଼ିଆ ସାହି। କଟକ ପ୍ରସିଦ୍ଧ ମୁଖା ମେଲଣ। ଏମିତି ମେଲଣ ଆପଣ କୋଉଠି ଦେଖିପାରିନଥିବେ। ଏଇଠି ଦେଖୁଥିବେ ବାହୁବଳୀ ହନୁମାନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖୁଥିବେ କୁନି କୁନି ହନୁମାନ ସବୁ। ସଙ୍କଟ ମୋଚନ ଆସୁଛନ୍ତି ଦେଖିପାରୁଥିବେ ଆପଣ। ହଲି ହଲି ମେଲଣ କରୁଛନ୍ତି। ଶ୍ରୀରାମ ଆପଣଙ୍କର ଦୀର୍ଘ ସମୟ ପରେ ଆମେ ଅପେକ୍ଷା କରିଥିଲୁ। ତାଙ୍କ ଆଶୀର୍ବାଦ ସ୍ୱାସ୍ଥ୍ୟ ଭାରତ ଆସି ପହଞ୍ଚି ଆମକୁ ଯେଉଁ ଭଲ ପାଇବାର ସଦା ସେ ଆଜି ଯେଉଁ ପଦାର୍ପଣ କରିଛନ୍ତି ସବୁବେଳେ ସାହିର ମୁରବୀ ଯୁବକ ଏବଂ ସମସ୍ତ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବ୍ୟବସ୍ଥା ବି ଅଛି ଭଲ ହେଇଛି। ପୋଲିସ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ମୁଖ୍ୟ ଅତିଥି ଏବଂ ସମସ୍ତ ଯୁବକ ଭାଇ ମୁଖ୍ୟାଳୟ ଭାରତ ଭାବରେ ହନୁମାନ ଠାକୁର ଭାବରେ ମତ ପାଇ ଆସନ୍ତି। ପ୍ରଥମେ ଝଗଡ଼ିଆ ସାହିର ସମସ୍ତ ଗ୍ରାମର ମୁରବୀ ଏବଂ ତାଙ୍କ ସଂକୀର୍ତ୍ତନ ମଣ୍ଡଳୀର ସମସ୍ତ ଅଧିକାରୀ ମହନ୍ତ ପଟୁଆଳ ଏବଂ ଆମ ଏ ଗ୍ରାମର କର୍ତ୍ତବ୍ୟ ମାସ ଏବଂ ସମସ୍ତ ଅଧ୍ୟକ୍ଷ ଭାଗରୁ ସମସ୍ତ ଆସିବା କର୍ତ୍ତବ୍ୟ ମାସ ଏବଂ ଆମ ଗ୍ରାମରେ ଅଛନ୍ତି କର୍ମଜୀବନରେ ଆଜି ଆମେ ଆମର ଭେଟାଟି କରିଥିବାରୁ ଆମମାନେ ଯେଉଁଭଳି ଡାକିଲେ ଆମକୁ ଏବଂ ଆଜି ସମସ୍ତେ ଏକାଠି ହୋଇଥିବାରୁ जय श्री राम।
ସମ୍ମାନ ଗ୍ରହଣ କରିବା ପାଇଁ ବର୍ତ୍ତମାନ ଜୋବ୍ରା ଅଞ୍ଚଳର ଆଖେଡ଼ା ଦଳର ମୁରବୀ ଶ୍ରୀଯୁକ୍ତ ଅନମ ଭାଇ ଯିଏକି ତାଙ୍କର ପରିଚେଷ୍ଟା ତାଙ୍କ ପିଲା ଯେଉଁ ଆକର୍ଷଣ ବନାଟି ତରବାଲ ନିଆଁବାଳ ସବୁ ଦର୍ଶାଉଛନ୍ତି ଯେ ଆମ ସମ୍ମୁଖରେ ଠିଆ ହେଇଛନ୍ତି ତାଙ୍କର ଝିଅ ତାଙ୍କର ପୁଅ ସେ ଅଞ୍ଚଳ ତାଲିମ ଦେଇ ବର୍ଷ କଟକ ସହରରେ ନାମ ସୁପରିଚିତ ଆପଣ ଦେଖନ୍ତୁ କି କାଳକୂଳ କି କଳାପୃତ କି ଆଶ୍ଚର୍ଯ୍ୟଜନକ କାର୍ଯ୍ୟକ୍ରମ କିପରି ରାଉଣ୍ଡ ଭାବରେ ବୁଲାଉଛନ୍ତି ବନାଟି ବୁଲାଉଛନ୍ତି ତରବାଲ ଖେଳ ହବ ବନାଟି ଖେଳ ହବ ନିଆଁ ମଣ୍ଡିରେ ବନାଟିରେ ଆପଣ ଦେଖିବେ ତାଙ୍କର କାର୍ଯ୍ୟକ୍ରମ କରତାଳି ଦେଇ ହୁଳାହୁଳି ଦେଇ ସମର୍ଥନ ଦିଅନ୍ତୁ ହରି ବୋଲ ଜୟ ଶ୍ରୀରାମ। आम जय महावीर बिंदास ग्रुप आम क्लबर स्टेज है संबर्धना स्टेज ये जो मानक संबर्धना करने कथा संबर्धना कराब ये आमर क्लबर पिला माने सब देखु यार कलाकार कटक सहर ऐतिहासिक हिसाब से रही कटक जबरांचल अन्ना भाईर सुपुत्र सुपुत्री भाव में कि बरनाटी बाड़ी खेल ये बाड़ी खेल आपण मैंने देखु आजिकल जुग आईसम मुकाबला कमलेश निकटरे केते जमा जनसमागम होती हार्दिक अभिनंदन कृतज्ञता ज्ञापन करूँ जय श्रीराम। अधिकारी महोदय दयाकर नहीं आसी पहुंचा से अधिकारी महोदय को 5टी आनंद